ପାଠ ଲାଗେ ବଇଛୁ କଣ? ବ୍ରହ୍ମା ବିଷ୍ଣୁ ଲାଗେ। ହଁ ବ୍ରହ୍ମା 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 ସିଏ କି ବ୍ରହ୍ମା? ଆରେ ସିଏ କଣ? ये बोमा ବୋମା ଆକାଶ ତାରା ଚାନ୍ଦ କଣ କରୁଛୁ? ଲିବା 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 ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲେ ବ୍ରହ୍ମା କେମିତିଆ ଜାଣିନୁ? ଆଳୁ ଖାଉଛୁ ଦେଖିନୁ? ଆଳୁ କେମିତିଆ? ସିଏ କଣ ପାଠ ପଢିଆ ଟାଇମରେ ବାବା ଦେଇଥିଲା ନଳଛନ ରାତିରେ ଅନ୍ଧାର ହେଇଛି ଭୂତ ଡର ହଉଛି ନଳଛନ ନେଇକି କିରୋସିନି ଟିକେ ନାଇଁ କିରୋସିନି ପକେଇଦବ। ହଁ ହଁ ପକେଇଦେବି ତୁ ଥୋ ତାପରେ ପାଠ ପଢେ ତାପରେ ମୁଁ ପକେଇବି। ଜଲ୍ଦି କରେ ଜଲ୍ଦି କରେ ଜଲ୍ଦି କରେ ଜଲ୍ଦି। ବ୍ରହ୍ମା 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 ହେଲା ଆଉ ତା ପାଖରେ ବିଷ୍ଣୁ ବିଷ୍ଣୁ କେମିତିଆ? ବିଷ୍ଣୁ କେମିତି ଜାଣିଲୁ? ଆରେ ଇଏ କେମିତିଆ? ମୁଁ ଦେଖିନି ବିଷ୍ଣୁ କେମିତିଆ। ବିଷ୍ଣୁ ଦେଖିନୁ? ତୁ ରାତିରେ ଶୋଇଲା ବେଳେ ଦେଖିବୁ। ସୁସୁ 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 ଫୁସୁ କିଛି ନାହିଁ। ପାଠ ଲେଖି ସାରେ। କିଛି ନାହିଁ କିଛି ନାହିଁ କିଛି ନାହିଁ। ଆଗେ ପଢେ ତାପରେ ସୁସୁ ବାହାନା। କାଇଁ ଜମା ଜଲ୍ଦି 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 ନେ ଏଇ ବୋତଲରେ ସୁସୁ କଲୁ ଦେଖିବି କେତେ ସୁସୁ କରୁଛୁ। ହଁ ଏଇଠି କରେ ଜଲ୍ଦି କରେ ପାଠ ପାଠ ପାଠ।